ଆଜି ଡାକ ହେଇଥିଲା ବାର୍ଥଡେ ପାର୍ଟି, ତ ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ରାଧେ ରାଧେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ ଭାଇଙ୍କ ମନ କେତେ ଖୁସି। ତ ଆପଣମାନେ ଏମିତି ଖୁସିରେ ରୁହନ୍ତୁ। ତ ପିଲାମାନେ ପୁରା କାମରେ ଲାଗିଯାଇଛନ୍ତି ଆଉ ଡେକୋରେସନ୍ଟି ଏମିତି ହୋଇଥିଲା। ତ ମୁଁ ବୋଉଙ୍କ ପାଖରୁ ପଇସା ପାଇଗଲି, ତ ମୁଁ ଚାଲିଲି ଖାଇବା ପାଇଁ। ତ ଗୁପଚୁପ୍ ଟିକେ ବାଡ଼ି ଦେଲି। ଓ କି ଟେଷ୍ଟ, ପୁରା ମନ ଶାନ୍ତି ହେଇଗଲା। ତ ଦେଖନ୍ତୁ, ଏ କେତେ କାମିକା ପିଲା, ଏତେ କାମ କରିଛି ଯାହାକି ତାର କାନ୍ଦି କାନ୍ଦି ଦିନ ଯାଉଛି। ତ ମୁଁ ବି ଟିକେ ଲାଗିଗଲି କାମରେ। ତ ଇଏ ହେଉଛନ୍ତି ଆମ ରୁଷିଆ, ଦେଖିପାରୁଥିବେ କେତେ ସୁନ୍ଦରୀ। ତ ଚିକେନକୁ ମ୍ୟାରିନେଟ୍ କରିଦେଲୁ, ତାପରେ ସବୁ ମସଲାକୁ ଗୋଳେଇ ଗୋଳାଇ ପକାଇଦେଲୁ ଆଉ ଲାଷ୍ଟ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ପାଣି, ଆଉ ରେଡ଼ି ହେଇଗଲା ଆମର ଚିକେନ ଝୋଳ ଆଉ ତା ସହିତ ପନିର। ତ ବୋଉ ଯାଇଥିଲେ ଗୁଡ଼ିଙ୍କ ପାଇଁ ଡ୍ରେସ୍ ଆଣିବା ପାଇଁ ଆଉ ଏପଟେ ଆମର ବାର୍ଥଡେ ଗାର୍ଲ ରେଡ଼ି ହେଉଥିଲେ ଆଉ ଦେଖିପାରୁଥିବେ ଏମିତି କିଛି ଲୁକ୍ ଥିଲା। ତାପରେ ଆମେ ସମସ୍ତେ ମିଶି ବାର୍ଥଡେ ସେଲିବ୍ରେସନ୍ କଲୁ, ବହୁତ ମଜାମସ୍ତି ବି କଲୁ। ତ ଏମାନେ ଏପଟେ ମଜାମସ୍ତି କରୁ କରୁ ମୁଁ ଆଣି କେକ୍ ଟିକେ ଖାଇଦେଲି। ତାପରେ ସମସ୍ତେ ବସିଗଲୁ ଖାଇବା ପାଇଁ। ତ ମୁଁ ଚିକେନ୍ ଖାଏନି, ତ ମୋ ପାଇଁ ପନିର ହେଇଥିଲା। ତ ମୁଁ ପୁରା ପେଟେ ବାଡ଼ିଦେଲି। ତ ରହୁଛି, ରାଧେ ରାଧେ।